ଏବେ ଆସିଲା ଲଜ୍ଜାଜନକ ଖବର। 2500 ପିଲାଙ୍କ ବାପା ହେବାକୁ ଚାହୁଁଛି ଏହି ଲୋକ। ଏବେ ଯାଏଁ 150 ମହିଳାଙ୍କୁ କରିସାରିଲାଣି ଗର୍ଭବତୀ। ତ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଯିବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଡିଟେଲ୍ସ ଭାବେ କହିଛୁ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତେବେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ହ୍ୱାଟ୍ସଅପ୍ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ଯଦି ଏଭଳି ନ୍ୟୁଜ୍ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ସହିତ ପରିଚିତ କରିବାକୁ ଯାଉଛୁ ଯାହାର ଜୀବନ ଲକ୍ଷ୍ୟ ହେଉଛି 2500 ସନ୍ତାନର ପିତା ବନିବା। କୌତୁହଳ ବିଷୟରେ ହେଉଛି ଏହି ପୁରୁଷ ପୂର୍ବରୁ 150 ଜଣ ମହିଳାଙ୍କୁ ଗର୍ଭବତୀ କରିସାରିଛନ୍ତି। ବାସ୍ତବରେ ଆମେ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହୁଛୁ ତାହା ହେଉଛନ୍ତି ଜଣେ ଶୁକ୍ରାଣୁଦାତା, 49 ବର୍ଷିଆଙ୍କ ନାମ, ଯିଏ ଆମେରିକାରେ ରୁହନ୍ତି, ମାଆ ହେବାକୁ ଚାହୁଁଛନ୍ତି ମହିଳାଙ୍କ ସହିତ ଜୋଏ ଖୁସି ଅଛନ୍ତି। ମହିଳାଙ୍କୁ ମାଆ କରିବା ପାଇଁ ଜୋଏଙ୍କ 2 ଉପାୟ ଅଛି। ପ୍ରଥମେ ସେ ବ୍ୟକ୍ତିଗତ ଭାବେ ତାଙ୍କୁ ଭେଟନ୍ତି ଏବଂ ତାଙ୍କୁ ଏକ ମାତା କରନ୍ତି। ଦ୍ୱିତୀୟ ଉପାୟରେ ସେ କେବଳ ଶୁକ୍ରାଣୁ ଦାନ କରନ୍ତି ଏବଂ ତାପରେ ମହିଳା ଚିକିତ୍ସା କୌଶଳ ସାହାଯ୍ୟରେ ସେହି ଶୁକ୍ରାଣୁ ତାଙ୍କ ଭିତରେ ରଖି ଗର୍ଭବତୀ ହୁଅନ୍ତି। ଯୋ ତାଙ୍କର 2500 ପିଲାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରତି ସପ୍ତାହରେ 5 ଜଣ ମହିଳାଙ୍କୁ ଭେଟିଥାନ୍ତି। ସେମାନଙ୍କୁ ଏହାକୁ ନିଜ ସ୍ତରରେ ଚେଷ୍ଟା କରନ୍ତି, କିନ୍ତୁ ଅନେକ ମହିଳା ଅନଲାଇନ୍ରେ ମଧ୍ୟ ଯୋଗାଯୋଗ କରନ୍ତି। ଏହି କାମ ପାଇଁ ସେମାନେ ବିଦେଶ ମଧ୍ୟ ଯାଆନ୍ତି। ସେ ଅନେକ ସନ୍ତାନର ପିତା ଭାବରେ ଲକଡାଉନରେ ଏକ ରେକର୍ଡ ମଧ୍ୟ ସ୍ଥାପନ କରିଥିଲେ। ବର୍ତ୍ତମାନ 150 ସନ୍ତାନର ପିତା ହୋଇ ଯେଉଁ ପରେ ମଧ୍ୟ ଏହି ପିଲାମାନଙ୍କୁ ଭେଟିବାକୁ ଯାଆନ୍ତି। ସବୁଠାରୁ ଭଲ କଥା ହେଉଛି ଏହି କାମ ପାଇଁ ସେମାନେ କୌଣସି ଟଙ୍କା ଆଦାୟ କରନ୍ତି ନାହିଁ, ସେମାନେ କେବଳ ଯାତ୍ରା ଖର୍ଚ୍ଚ ନେଇଥାନ୍ତି। ସେମାନେ କେବଳ ମହିଳାଙ୍କ ମୁହଁରେ ହସ ଫୁଟାଇବାକୁ ଚାହାନ୍ତି ଯେଉଁମାନେ କୌଣସି କାରଣରୁ ନିଜ ସ୍ୱାମୀଙ୍କ ଠାରୁ ପିଲାମାନଙ୍କ ମାତାପିତା ହୋଇପାରୁନାହାନ୍ତି। ତ କେମିତି ହେଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ରହୁଛି। ନମସ୍କାର।